ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଜି-20 ନେତାଙ୍କ ବାର୍ଷିକ ଶିଖର ସମ୍ମିଳନୀ ଶେଷ ହୋଇଛି। ଆମ ପାଖରେ ଏହି ସମ୍ମିଳନୀର ସବୁ ରିପୋର୍ଟ, ବିଶ୍ଳେଷଣ ଆଉ ଭିତର ଖବର ରହିଛି। ତେବେ ଏହି ମିଟିଂରେ ପ୍ରକୃତରେ ହେଲା କ'ଣ ଆଉ ଏହାର ଫଳ କ'ଣ ବାହାରିଲା, ଆସନ୍ତୁ ଜାଣିବା। ଆମର ଉଦ୍ଦେଶ୍ୟ ହେଉଛି ଜୋହାନ୍ସବର୍ଗ ସମ୍ମିଳନୀର ଘୋଷଣାନାମା ଆଉ ଚୁକ୍ତି ପଛରେ ଥିବା ପ୍ରକୃତ ରାଜନୀତିକୁ ବୁଝିବା। କେଉଁ କଥାରେ ସହମତି ହେଲା, କେଉଁଠି ବାଦବିବାଦ ହେଲା, ଆଉ ସବୁଠୁ ବଡ଼ କଥା, ଏହି ସବୁ ଘଟଣା ବିଶ୍ୱ ପାଇଁ କେଉଁ ସଂକେତ ଦେଉଛି। ଚାଲନ୍ତୁ, ଏହା ଭିତରକୁ ଯିବା। ଆରମ୍ଭ କରିବା ପୂର୍ବରୁ ଜି-20 କ'ଣ, ତାର ଗୋଟେ ଛୋଟ ରିମାଇଣ୍ଡର। ଏହା କୌଣସି ସାଧାରଣ ସଂଗଠନ ନୁହେଁ। ଏହା ହେଉଛି ବିଶ୍ୱର 20ଟି ବଡ଼ ଅର୍ଥନୀତିର ଏକ କ୍ଲବ, ଯେଉଁମାନେ ମିଶିଲେ ପୃଥିବୀର ପ୍ରାୟ 85% ଜିଡିପି ହଁ, 75% ବାଣିଜ୍ୟ ଆଉ 2/3 ଜନସଂଖ୍ୟାକୁ ନିୟନ୍ତ୍ରଣ କରନ୍ତି। ତେଣୁ ଏମାନେ ଯେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତି, ତାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼େ। ଆଉ ଏଥର ସବୁଠୁ ବଡ଼ ଖବର ହେଉଛି ଏହି କ୍ଲବର ସଦସ୍ୟ ସଂଖ୍ୟାକୁ ନେଇ। ଆପଣଙ୍କ ମନେ ଥିବ, 2023ରେ ଯେତେବେଳେ ଭାରତ ଏହାର ଅଧ୍ୟକ୍ଷ ଥିଲା, ହଁ, ଦିଲ୍ଲୀ ସମ୍ମିଳନୀ। ସେତେବେଳେ ଆଫ୍ରିକୀୟ ସଂଘ, ମାନେ ଆଫ୍ରିକାନ ୟୁନିୟନ ବା ଏୟୁକୁ ସ୍ଥାୟୀ ସଦସ୍ୟତା ଦିଆଯାଇଥିଲା। ଏହି ଜୋହାନ୍ସବର୍ଗ ସମ୍ମିଳନୀ ହେଉଛି ପ୍ରଥମ ଥର ଯେଉଁଠି ଏୟୁ ଜଣେ ପୂର୍ଣ୍ଣ ସଦସ୍ୟ ଭାବରେ, 21ତମ ସଦସ୍ୟ ଭାବରେ। ହଁ, ଏକଦମ, 21ତମ ସଦସ୍ୟ ଭାବରେ ଟେବୁଲରେ ବସିଛି। ତା ମାନେ ଟେକ୍ନିକାଲି ଏହା ଏବେ ଜି-21। ମନେ ରଖିବା ପାଇଁ ସହଜ, ଜି-20 ପାର୍ଟିରେ ଏବେ ଆଫ୍ରିକା ସାମିଲ ହେଲା। କିନ୍ତୁ ଏହା କେବଳ ଗୋଟିଏ ସଂଖ୍ୟା ବଦଳିବା କଥା ନୁହେଁ, ନୁହେଁ କି? ଏହାର ଗୁରୁତ୍ୱ ବହୁତ ବେଶୀ। ନିଶ୍ଚିତ ଭାବରେ, ଏହା ଏକ ବିରାଟ ପରିବର୍ତ୍ତନ। ଆଫ୍ରିକୀୟ ସଂଘରେ 55ଟି ଦେଶ ଅଛନ୍ତି। ଏହାର ଅର୍ଥ 1.4 ବିଲିୟନ ଲୋକଙ୍କର ସ୍ୱର ଏବେ ସିଧାସଳଖ ଜି-20ରେ ଶୁଣାଯିବ। ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକା ହିଁ ଆଫ୍ରିକାର ପ୍ରତିନିଧିତ୍ୱ କରୁଥିଲା। ଏବେ ପୁରା ମହାଦେଶକୁ ଏକ ସ୍ୱର ମିଳିଛି। ଏହା ଜି-20କୁ ଅଧିକ ପ୍ରତିନିଧିମୂଳକ ଏବଂ ବୈଧ ବନାଉଛି। ଓକେ, ତେବେ ଏହି ନୂଆ ସ୍ୱରୂପ ସହିତ ଜି-20 ଜୋହାନ୍ସବର୍ଗରେ ଏକାଠି ହେଲା। ଏହା ଆଫ୍ରିକା ମାଟିରେ ହେଉଥିବା ପ୍ରଥମ ଜି-20 ସମ୍ମିଳନୀ। ଆଉ ଏହାର ବିଷୟବସ୍ତୁ ଥିଲା ସଲିଡାରିଟି, ଇକ୍ୱାଲିଟି, ସଷ୍ଟେନେବିଲିଟି। ଅର୍ଥାତ୍ ଏକତା, ସମାନତା ଏବଂ ନିରନ୍ତରତା। ହଁ, ଶୁଣିବାକୁ ତ ବହୁତ ଭଲ ଲାଗୁଛି। କିନ୍ତୁ ଏହି ଏକତା କଥାଟା ଟିକେ ପ୍ରଶ୍ନବାଚୀ ଭିତରକୁ ଆସିଗଲା, ଯେତେବେଳେ ସବୁଠୁ ବଡ଼ ଅତିଥି ହିଁ ପାର୍ଟିରୁ ବାହାରିଗଲେ। ଆପଣ ଆମେରିକା କଥା କହୁଛନ୍ତି? ହଁ। ହଁ, ଏହା ହିଁ ଏହି ସମ୍ମିଳନୀର ସବୁଠୁ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଖବର। ଆମେରିକା କେବଳ ଏହି ସମ୍ମିଳନୀକୁ ବହିଷ୍କାର କଲା ନାହିଁ, ବରଂ ନିଜର ପ୍ରତିନିଧି ଭାବରେ ଜଣେ ଅପେକ୍ଷାକୃତ ନିମ୍ନସ୍ତରୀୟ କୂଟନୀତିଜ୍ଞଙ୍କୁ ପଠାଇଲା। ଗୋଟେ ମିନିଟ୍ ରୁହନ୍ତୁ। ଏହି ନିମ୍ନସ୍ତରୀୟ କୂଟନୀତିଜ୍ଞ ପଠାଇବା କଥାଟାକୁ ଟିକେ ବୁଝାନ୍ତୁ। ସାଧାରଣ ଲୋକଙ୍କ ପାଇଁ ଏହାର ଅର୍ଥ କ'ଣ? ଏହା କ'ଣ ଏତେ ବଡ଼ କଥା? ଏହା ବହୁତ ବଡ଼ କଥା। ଆନ୍ତର୍ଜାତୀୟ ରାଜନୀତିରେ ଏହା ଏକ ପ୍ରକାରର, କ'ଣ କହନ୍ତି, ସୁଚିନ୍ତିତ ଅପମାନ। ଜି-20 ଭଳି ମଞ୍ଚରେ ସାଧାରଣତଃ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଯୋଗ ଦିଅନ୍ତି। ଯେତେବେଳେ ଆପଣ ଜାଣିଶୁଣି ଜଣେ ଜୁନିୟର ଅଧିକାରୀଙ୍କୁ ପଠାଉଛନ୍ତି, ଏହାର ସିଧାସଳଖ ସନ୍ଦେଶ ହେଉଛି, ଆମ ପାଇଁ ଏହି ମିଟିଂ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ହ୍ୱାଇଟ୍ ହାଉସ ଖୋଲାଖୋଲି ଅଭିଯୋଗ ଆଣିଥିଲା ଯେ ଦକ୍ଷିଣ ଆଫ୍ରିକା ନିଜ ଅଧ୍ୟକ୍ଷତାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଓକେ, ଏବେ କାହାଣୀରେ ଗୋଟେ ବଡ଼ ମୋଡ଼ ଆସୁଛି। ସମସ୍ତେ ଭାବୁଥିଲେ ଆମେରିକା ବିନା, ଯିଏକି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି, କୌଣସି ମିଳିତ ଘୋଷଣାନାମା ପାରିତ ହୋଇପାରିବ ନାହିଁ, କାରଣ ଜି-20 ସର୍ବସମ୍ମତିରେ କାମ କରେ। କିନ୍ତୁ ତାହା ହେଇଗଲା। ଏହା କେମିତି ସମ୍ଭବ ହେଲା? ଏହା ହିଁ ସବୁଠୁ ଆକର୍ଷଣୀୟ ଅଂଶ। ବାକି 20 ଜଣ ସଦସ୍ୟ ଏକାଠି ହୋଇ ଘୋଷଣାନାମାକୁ ପାରିତ କଲେ। ଏଥିପାଇଁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସେଙ୍କୁ ବହୁତ କୂଟନୈତିକ ପରିଶ୍ରମ କରିବାକୁ ପଡ଼ିଥିଲା। ଏହି ଘୋଷଣାନାମାରେ ୟୁକ୍ରେନ୍ ପ୍ରସଙ୍ଗରେ କୌଣସି ଅଞ୍ଚଳ ଦଖଲ ପାଇଁ ବଳ ପ୍ରୟୋଗର ଧମକକୁ ନିନ୍ଦା କରାଯାଇଛି, ଯଦିଓ ରୁଷର ନାମ ସିଧାସଳଖ ନିଆଯାଇନାହିଁ। ଏହା ସହିତ ଜଳବାୟୁ ପରିବର୍ତ୍ତନ ଏବଂ ବହୁପକ୍ଷୀୟତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମେ କ'ଣ ଏହାକୁ ଅତ୍ୟଧିକ ଗୁରୁତ୍ୱ ଦେଉନାହୁଁ? ଆମେରିକାର ଦସ୍ତଖତ ବିନା ଏହି ଘୋଷଣାନାମାର କିଛି ମୂଲ୍ୟ ଅଛି କି? ଏହା କେବଳ ପ୍ରତୀକାତ୍ମକ ନୁହେଁ ତ? ଏହା ଏକ ଭଲ ପ୍ରଶ୍ନ। ହଁ, ଆମେରିକା ବିନା ଏହାର ଆର୍ଥିକ ପ୍ରଭାବ କମ୍ ହୋଇପାରେ, କିନ୍ତୁ ଏହାର ରାଜନୈତିକ ସଂକେତ ବହୁତ ବଡ଼। ଏହା ଦର୍ଶାଉଛି ଯେ ବାକି ବିଶ୍ୱ ଏକାଠି ହୋଇ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ, ଯଦିଓ ଗୋଟିଏ ଶକ୍ତିଶାଳୀ ଦେଶ ଏଥିରେ ସାମିଲ ନ ହୁଏ। ଏହାକୁ ନେଇ ଜର୍ମାନୀ ମନ୍ତବ୍ୟ ଦେଇଛି ଯେ ବିଶ୍ୱ ପୁନଃ ସଂଗଠିତ ହେଉଥିବା ବେଳେ ଆମେରିକା ଏକ କ୍ଷୁଦ୍ର ଭୂମିକା ଗ୍ରହଣ କରିଛି। ରାମାଫୋସା ତ ଏକ ଐତିହାସିକ ବୟାନ ଦେଇଛନ୍ତି। କ'ଣ କହିଲେ ସେ? ସେ କହିଛନ୍ତି, ଆମେ ଆମେରିକା ସହିତ ବା ଆମେରିକା ବିନା ଆଗକୁ ବଢ଼ିବ। ୱାଓ! ଆମେରିକା ସହିତ ବା ଆମେରିକା ବିନା, ଏହା ବିଶ୍ୱ ରାଜନୀତିର ଦିଗ ବଦଳାଇ ଦେବା ଭଳି ଏକ ବୟାନ। ତେବେ ଯେତେବେଳେ ଏହି ଆମେରିକା ବନାମ ବାକି ବିଶ୍ୱର ଡ୍ରାମା ଚାଲିଥିଲା, ଅନ୍ୟ ଦେଶମାନେ କ'ଣ କରୁଥିଲେ? ବିଶେଷ କରି ଭାରତରୁ, ଯିଏ 2023ର ଜଣେ ସଫଳ ଆୟୋଜକ ଥିଲା। ଭାରତ ଏହି ସୁଯୋଗକୁ ବହୁତ ଚତୁରତାର ସହ ବ୍ୟବହାର କରିଛି। 2023ରେ ଗ୍ଲୋବାଲ ସାଉଥ୍ ବା ବିକାଶଶୀଳ ଦେଶମାନଙ୍କର ସ୍ୱର ହେବାର ଯେଉଁ ଭୂମିକା ଭାରତ ଆରମ୍ଭ କରିଥିଲା, ତାକୁ ଜୋହାନ୍ସବର୍ଗରେ ଆହୁରି ଆଗକୁ ନେଇଛି। କେମିତି? ପ୍ରଧାନମନ୍ତ୍ରୀ ମୋଦି ସେଠାରେ ତିନୋଟି ବଡ଼ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଠିକ୍ ଅଛି, ଗୋଟିଏ ଗୋଟିଏ କରି ବୁଝିବା। ପ୍ରଥମଟି କ'ଣ? ପ୍ରଥମଟି ହେଉଛି ଗ୍ଲୋବାଲ ଟ୍ରାଡିସନାଲ ନଲେଜ ରିପୋଜିଟରୀ। ଏହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଦେଶର ସ୍ୱଦେଶୀ ଜ୍ଞାନ, ଯେପରିକି ଆୟୁର୍ବେଦ, ପାରମ୍ପରିକ କୃଷି ପଦ୍ଧତି କିମ୍ବା ଆଦିବାସୀ ଚିକିତ୍ସା। ଓ, ତା ମାନେ ଏହା ଗୋଟିଏ ପ୍ରକାରର ବିଶ୍ୱସ୍ତରୀୟ ଡିଜିଟାଲ ଲାଇବ୍ରେରୀ, ଯେଉଁଠି ଆମ ଜେଜେମାଙ୍କ ଘରୋଇ ଉପଚାର ଠାରୁ ଆରମ୍ଭ କରି ଆମାଜନ ଜଙ୍ଗଲର ଆଦିବାସୀଙ୍କର ଜ୍ଞାନ ପର୍ଯ୍ୟନ୍ତ ସବୁକିଛି ସାଇତା ହୋଇ ରହିବ, ଯେମିତିକି ତାହା ହଜି ନଯାଏ। ଏକଦମ ଠିକ୍। ଏହା ଏକ ଭଲ ଚିନ୍ତାଧାରା। ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି ହେଉଛି G20 Africa skills multiplier initiative. ଏହା ସିଧାସଳଖ ଆଫ୍ରିକା ପାଇଁ। ଏହା ମାଧ୍ୟମରେ ଜି20 ଦେଶମାନେ ଆଫ୍ରିକାର ଯୁବପିଢ଼ିଙ୍କୁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରଶିକ୍ଷଣ ଦେବାରେ ସାହାଯ୍ୟ କରିବେ, ଯାହା ସେଠାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆଉ ତୃତୀୟଟିର ନାଁ ଟିକେ ଲମ୍ବା ଲାଗୁଛି, G20 Initiative on Countering the Drug Terror Nexus। ବାহ, ଏଇଟା ବହୁତ ଲମ୍ବା ନାଁ। ସରଳ ଭାଷାରେ କହିଲେ ଏହାର ମତଲବ କ'ଣ? ସରଳ ଭାଷାରେ କହିଲେ ଏହାର ମତଲବ ହେଲା, ଆତଙ୍କବାଦୀମାନେ ଡ୍ରଗ୍ସ ବେପାରରୁ ଯେଉଁ ପଇସା ପାଉଛନ୍ତି, ସେହି ଲିଙ୍କକୁ କାଟିଦେବା। ନିଶା କାରବାର ଏବଂ ଆତଙ୍କବାଦୀଙ୍କ ପାଣ୍ଠି ମଧ୍ୟରେ ଏକ ଗଭୀର ସମ୍ପର୍କ ରହିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସବୁ ଦେଶ ମିଶି ଏହି ନେକ୍ସେସ୍ ବା ସମ୍ପର୍କକୁ ଭାଙ୍ଗିବା। ପଇସା ବନ୍ଦ ତ ଆତଙ୍କବାଦ ବନ୍ଦ। ସେଇଆ। ଏହି ତିନୋଟି ପଦକ୍ଷେପକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଲାଗୁଛି। ଭାରତ କେବଳ ନିଜ କଥା କହୁନାହିଁ, ବରଂ ଗ୍ଲୋବାଲ ସାଉଥର ନେତା ଭାବରେ ନିଜକୁ ସ୍ଥାପିତ କରିବାକୁ ଚେଷ୍ଟା କରୁଛି। ଜ୍ଞାନ, ଦକ୍ଷତା ଏବଂ ସୁରକ୍ଷା, ଏହି ତିନୋଟି କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛି। ଏହା କ'ଣ ଏକ ଠିକ୍ ବିଶ୍ଳେଷଣ? ଏକଦମ ଠିକ୍। ଏହା ଏକ ସୁଚିନ୍ତିତ ରଣନୀତି। ଏହା ବ୍ୟତୀତ ଭାରତ ଆଉ ଦୁଇଟି ପ୍ରସ୍ତାବ ମଧ୍ୟ ଦେଇଛି, ଯାହା ଏହି ରଣନୀତିକୁ ଆହୁରି ସ୍ପଷ୍ଟ କରୁଛି। ଓହୋ, ଆଉ କ'ଣ? ଗୋଟିଏ ହେଉଛି କ୍ରିଟିକାଲ ମିନେରାଲ୍ସ ସର୍କ୍ୟୁଲାରିଟି ଇନିସିଏଟିଭ୍, ମାନେ ପୁରୁଣା ବ୍ୟାଟେରୀ ଏବଂ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ଲିଥିୟମ୍, କୋବାଲ୍ଟ ଭଳି ମୂଲ୍ୟବାନ ଖଣିଜକୁ ରିସାଇକ୍ଲିଂ କରି ପୁନଃ ବ୍ୟବହାର କରିବା। ହଁ, ଏଇଟା ବହୁତ ଜରୁରୀ। ଆଉ ଅନ୍ୟଟି ହେଉଛି ଓପନ୍ ସ୍ୟାଟେଲାଇଟ୍ ଡାଟା ପାର୍ଟନରସିପ୍, ଯାହା ମାଧ୍ୟମରେ ଗ୍ଲୋବାଲ ସାଉଥ୍ ଦେଶମାନଙ୍କୁ କୃଷି, ଜଳବାୟୁ ପରିବର୍ତ୍ତନ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୟାଟେଲାଇଟ୍ ଡାଟା ମାଗଣାରେ ଯୋଗାଇ ଦିଆଯିବ। ତେବେ ଭାରତ କେବଳ ବଡ଼ ବଡ଼ ଗ୍ଲୋବାଲ ଆଇଡିଆଜ ଦେଉନଥିଲା, ସେମାନେ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ମଧ୍ୟ ମଜବୁତ କରୁଥିଲେ। ମୁଁ ଶୁଣିଛି କିଛି ସାଇଡଲାଇନ୍ ଡିଲ୍ ମଧ୍ୟ ହୋଇଛି। କୁହାଯାଏ ପ୍ରକୃତ କାମ ଅନେକ ସମୟରେ ଏଇ ସାଇଡଲାଇନ୍ ମିଟିଂରେ ହୁଏ। ସତ କଥା। ଯେତେବେଳେ ଆମେରିକା ବାହାରେ ଥିଲା, ଅନ୍ୟ ଦେଶମାନେ ନିଜର ଅର୍ଥନୈତିକ ସମ୍ପର୍କ ମଜବୁତ କରୁଥିଲେ। ଏହା ଦେଖାଉଛି ଯେ ବିଶ୍ୱ ବାଣିଜ୍ୟ କାହା ପାଇଁ ଅପେକ୍ଷା କରେ ନାହିଁ। ଉଦାହରଣ ସ୍ୱରୂପ ଭାରତ ଓ କାନାଡା। ହଁ, ସେମାନଙ୍କ ଭିତରେ କ'ଣ ହେଲା? ପ୍ରଧାନମନ୍ତ୍ରୀ ମୋଦି ଏବଂ କାନାଡାର ପ୍ରତିନିଧି ମାର୍କ କାର୍ନି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ଏକ ବହୁତ ବଡ଼ ସଂଖ୍ୟା। ଆଉ ଏହା ଛଡ଼ା ଆଫ୍ରିକା ପାଇଁ ମଧ୍ୟ କିଛି ଭଲ ଖବର ଥିଲା। ହଁ, ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ଆଫ୍ରିକାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଏଆଇ ଭିତ୍ତିଭୂମିର ବିକାଶ ପାଇଁ 1 ବିଲିୟନ ଡଲାର ବିନିଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହା ଆଫ୍ରିକାର ଟେକ୍ନୋଲୋଜି ଭବିଷ୍ୟତ ପାଇଁ ଏକ ବଡ଼ ପଦକ୍ଷେପ। ଠିକ୍। ଏହା ଦର୍ଶାଉଛି ଯେ କେବଳ ପାଶ୍ଚାତ୍ୟ ଦେଶ ନୁହେଁ, ମଧ୍ୟପ୍ରାଚ୍ୟର ଦେଶମାନେ ମଧ୍ୟ ଆଫ୍ରିକାରେ ବିନିଯୋଗ କରିବାକୁ ଆଗ୍ରହୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଇନୋଭେସନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ସବୁକିଛି ଏତେ ସହଜରେ ହୋଇନଥିବ। କିଛି ବିବାଦ ବା ଅସହମତି ମଧ୍ୟ ଦେଖାଦେଇଥିବ। ଆମେରିକାର ଅନୁପସ୍ଥିତି ତ ଥିଲା। ଆଉ କ'ଣ ଥିଲା? ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏହି ସମ୍ମିଳନୀରେ ଅନୁପସ୍ଥିତ ଥିଲେ, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହାଛଡ଼ା ସମ୍ମିଳନୀ କେବଳ ବନ୍ଦ କୋଠରୀ ଭିତରେ ସୀମିତ ନଥିଲା, ବାହାରେ ମଧ୍ୟ ବହୁତ କିଛି ଘଟୁଥିଲା। ଯେମିତିକି? ସମ୍ମିଳନୀ ପୂର୍ବରୁ ଶହ ଶହ ମହିଳା ଜୋହାନ୍ସବର୍ଗର ରାସ୍ତାରେ ଲିଙ୍ଗଭିତ୍ତିକ ହିଂସା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏହା ଦକ୍ଷିଣ ଆଫ୍ରିକାର ଏକ ବଡ଼ ସାମାଜିକ ସମସ୍ୟା ଏବଂ ଏହି ବିକ୍ଷୋଭ ବିଶ୍ୱ ନେତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଠିକ୍ ଅଛି, ତେବେ ଏବେ ଭବିଷ୍ୟତ କଥା ଦେଖିବା। ଜି-20ର କାର୍ଯ୍ୟ ଏକ ନିରନ୍ତର ପ୍ରକ୍ରିୟା। ମୁଁ ଟ୍ରୋଇକା ବୋଲି ଗୋଟେ ଶବ୍ଦ ଶୁଣିଛି। ଏହା କ'ଣ? ଟ୍ରୋଇକା ଏକ ରୁଷୀୟ ଶବ୍ଦ, ଯାହାର ଅର୍ଥ ତିନି ଜଣଙ୍କର ଦଳ। ଜି-20ରେ ଏହାର ଅର୍ଥ ହେଉଛି ପୂର୍ବ, ବର୍ତ୍ତମାନ ଏବଂ ପରବର୍ତ୍ତୀ ଅଧ୍ୟକ୍ଷ ଦେଶ। ଏହି ତିନୋଟି ଦେଶ ମିଶି କାମ କରନ୍ତି, ଯେପରିକି ଜି-20ର ଏଜେଣ୍ଡାରେ ଏକ ନିରନ୍ତରତା ବଜାୟ ରହୁଏ। ଗୋଟେ ରିଲେ ରେସ୍ ଭଳି? ହଁ, ଏକଦମ ସେମିତି। ଜଣେ ଦୌଡ଼ାଳି ବ୍ୟାଟନ୍କୁ ପରବର୍ତ୍ତୀ ଦୌଡ଼ାଳିକୁ ଦିଏ, ଯେମିତିକି ଗତିଟା ବନ୍ଦ ନ ହଉ। ଜି-20ରେ ଏହି ବ୍ୟାଟନ୍ ହେଉଛି ଏଜେଣ୍ଡା। ତାହେଲେ ବର୍ତ୍ତମାନର ଟ୍ରୋଇକା କିଏ କିଏ? ବର୍ତ୍ତମାନ ଟ୍ରୋଇକାରେ ଅଛନ୍ତି ପୂର୍ବ ଅଧ୍ୟକ୍ଷ ବ୍ରାଜିଲ, ଯିଏ 2024ରେ ଥିଲା। ଠିକ୍ ଅଛି। ବର୍ତ୍ତମାନର ଅଧ୍ୟକ୍ଷ ହେଉଛି ଦକ୍ଷିଣ ଆଫ୍ରିକା, 2025, ଆଉ ପରବର୍ତ୍ତୀ ଅଧ୍ୟକ୍ଷ ଆମେରିକା, 2026। ଗୋଟେ ମିନିଟ୍, କ'ଣ କହିଲେ? ପରବର୍ତ୍ତୀ ଅଧ୍ୟକ୍ଷ ଆମେରିକା? ହଁ। ଯେଉଁ ଦେଶ ଏବେ ଦକ୍ଷିଣ ଆଫ୍ରିକାର ଅଧ୍ୟକ୍ଷତାକୁ ବହିଷ୍କାର କଲା, ସେହି ଦେଶ ହିଁ ଦକ୍ଷିଣ ଆଫ୍ରିକାଠାରୁ ଦାୟିତ୍ୱ ଗ୍ରହଣ କରିବ? ଏହି ଟ୍ରୋଇକା ଏକାଠି କେମିତି କାମ କରିବେ? ଏହା ତ ଏକ ଅତ୍ୟନ୍ତ ଅଜବ ଏବଂ ଅସୁବିଧାଜନକ ସ୍ଥିତି। ତାମାନେ ଆପଣ ଠିକ୍ ଧରିଛନ୍ତି। ଏହା ଏକ ବିରାଟ କୂଟନୈତିକ ବିଡ଼ମ୍ବନା। ଟ୍ରୋଇକାର ଉଦ୍ଦେଶ୍ୟ ହେଉଛି ସହଯୋଗ, କିନ୍ତୁ ଏଠାରେ ବର୍ତ୍ତମାନର ଅଧ୍ୟକ୍ଷ ଏବଂ ଭାବି ଅଧ୍ୟକ୍ଷଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ। ତା ମାନେ ଆଗକୁ ଆହୁରି ଡ୍ରାମା ବାକି ଅଛି। ନିଶ୍ଚୟ। ଆସନ୍ତା ବର୍ଷ ଆମେରିକାକୁ 2026 ସମ୍ମିଳନୀର ଆୟୋଜନ କରିବାକୁ ପଡ଼ିବ, ଯାହା ମିଆମି, ଫ୍ଲୋରିଡାରେ ହେବାର ଅଛି। ସେତେବେଳେ ସେମାନଙ୍କୁ ସେହି ସବୁ ଦେଶକୁ ଏକାଠି କରିବାକୁ ପଡ଼ିବ, ଯେଉଁମାନଙ୍କୁ ସେମାନେ 2025ରେ ଅଣଦେଖା କରିଥିଲେ। ଏହା ଆମେରିକାର କୂଟନୀତି ପାଇଁ ଏକ ବଡ଼ ପରୀକ୍ଷା ହେବ। ତବେ ଏହିସବୁ ଆଲୋଚନାରୁ ଆମେ କ'ଣ ଶିଖିଲେ? ସାରାଂଶ କ'ଣ? ମୋତେ ଲାଗୁଛି ଗୋଟିଏ ପଟେ ଜି-20 ଆଫ୍ରିକୀ ସଂଘକୁ ସାମିଲ କରି ନିଜକୁ ଅଧିକ ପ୍ରାସଙ୍ଗିକ ଏବଂ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରୁଥିବା ଏକ ମଞ୍ଚ ଭାବେ ଦେଖାଇବାକୁ ଚେଷ୍ଟା କରୁଛି। ଏହା ବିକାଶଶୀଳ ଦେଶମାନଙ୍କ ପାଇଁ ଏକ ଭଲ ଖବର। କିନ୍ତୁ ଅନ୍ୟପଟରେ ଏହାର ସବୁଠୁ ଶକ୍ତିଶାଳୀ ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ବଢ଼ୁଛି। ଆମେରିକାର ବିମୁଖତା ଏବଂ ଚୀନର ଅନୁପସ୍ଥିତି ଏହାର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହା ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ସ୍ଥିତି। ଜି-20 ଏକା ସାଙ୍ଗରେ ଅଧିକ ପ୍ରତିନିଧିମୂଳକ ଏବଂ ଅଧିକ ବିଭାଜିତ ହେଉଛି। ହଁ, ଆଉ ଯଦି ସଦସ୍ୟମାନଙ୍କ ମଧ୍ୟରେ ସହମତି ନ ହୁଏ, ତେବେ ଏତେ ବଡ଼ ମଞ୍ଚର ପ୍ରଭାବଶାଳୀତା କମି ଯାଇପାରେ। ଆଉ ଏହି ସମ୍ମିଳନୀ ଏହା ମଧ୍ୟ ଦର୍ଶାଇଲା ଯେ ଭାରତ ଭଳି ଦେଶ ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ଗ୍ଲୋବାଲ ସାଉଥର ସ୍ୱର ହୋଇ ଉଭା ହେଉଛନ୍ତି। ଆଫ୍ରିକୀୟ ସଂଘକୁ ସଦସ୍ୟତା ଦେବାରେ ଭାରତର ଭୂମିକାଠାରୁ ଆରମ୍ଭ କରି ବର୍ତ୍ତମାନ ଆଫ୍ରିକା ପାଇଁ ନୂତନ ପଦକ୍ଷେପ ଘୋଷଣା କରିବା ପର୍ଯ୍ୟନ୍ତ, ଏସବୁ ଭାରତର ବଢ଼ୁଥିବା ବିଶ୍ୱସ୍ତରୀୟ ପ୍ରଭାବକୁ ଦର୍ଶାଉଛି। ତେବେ ଏହି ସବୁ ଆଲୋଚନା ଆମ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ି ଯାଉଛି। ଯେତେବେଳେ ବିଶ୍ୱରେ ଏକ ପ୍ରମୁଖ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚରୁ ନିଜକୁ ଦୂରେଇ ରଖେ, କିନ୍ତୁ ବାକି ବିଶ୍ୱ ତା ବିନା ଆଗକୁ ବଢ଼ିଯାଏ, ଏହା ବିଶ୍ୱ ଶକ୍ତି ସନ୍ତୁଳନର ଭବିଷ୍ୟତ ବିଷୟରେ କେଉଁ ସଂକେତ ଦେଉଛି? ସତରେ। ଏହା କ'ଣ କେବଳ ଗୋଟିଏ ଥରର ଘଟଣା, ନା ଏହା ଏକ ନୂଆ ବହୁଧ୍ରୁବୀୟ ବିଶ୍ୱର ଆରମ୍ଭ, ଯେଉଁଠି କୌଣସି ଗୋଟିଏ ଦେଶର ଅନୁପସ୍ଥିତି ସମଗ୍ର ବ୍ୟବସ୍ଥାକୁ ଅଟକାଇ ପାରିବ ନାହିଁ? ଯେତେବେଳେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଖେଳରେ ଭାଗ ନ ନେବାକୁ ନିଷ୍ପତ୍ତି ନିଏ, ଆଉ ଖେଳ ତା ବିନା ମଧ୍ୟ ଚାଲୁ ରହେ, ସେତେବେଳେ କ'ଣ ହୁଏ? ଏହା ଉପରେ ଚିନ୍ତା କରିବା ଜରୁରୀ।